ହାଏ ଜୟ ଜଗନ୍ନାଥ। ଆଜି ହଉଛି ମଙ୍ଗଳବାର। ଆଜି ଜଗାଙ୍କର ଡୋରି ଲାଗିଲା। ସକାଳୁ ସକାଳୁ ଆମେ ବାହାରି ଗଲୁ ପୁରୀ ଦର୍ଶନରେ। ବାଟରେ ବାଟ ମଙ୍ଗଳାଙ୍କଠି ଆମ ଗାଡି ଅଟକି ଯାଇଥିଲା। ଯେହେତୁ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ମା ବାଟ ମଙ୍ଗଳାଙ୍କର ଦର୍ଶନ ନିହାତି ଜରୁରୀ। କାରଣ ବାଟ ମଙ୍ଗଳାଙ୍କର ଦର୍ଶନ କରିକି ଯଦି ଆପଣ ଯାଇନାହାନ୍ତି ତାହେଲେ ଜଗାଙ୍କର ଦର୍ଶନ ଟା ଅଧା ଅଧୁରା ରହିଯିବ। ତେଣୁ ଆମେ ଏଇଠି ଅଟକି ଯାଇଥିଲୁ ଏବଂ ଦୀପ ଜାଳିକି ଭୋଗ କରି ଆମେ ତାପରେ ଜଗାଙ୍କର ଦର୍ଶନ ପାଇଁ ଯାଇଥିଲୁ। ଯେହେତୁ ଚୈତ୍ର ମଙ୍ଗଳବାର ଥିଲା, ପ୍ରବଳ ଏଠି ଭିଡ ଥିଲା। ଆମେ ଦର୍ଶନ କରି ମା ବାଟ ମଙ୍ଗଳାଙ୍କର ଏଠୁ ବାହାରିବାର ମନସ୍ଥ କରିଥିଲୁ ଏବଂ ଆମ ସାଙ୍ଗରେ ଥିଲେ ଆମର ପଡିଶା ଘର ମାଉସୀ ଜଣେ, ବାପା ବୋଉ, ତା ସହିତ ଆମ ମଉସା ମାଉସୀ, ଆମ ଝିଅ ରଞ୍ଜିତ। ଆମେ ସମସ୍ତେ ଦର୍ଶନ କରିସାରିକି ବାହାରିଥିଲୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ଜଗନ୍ନାଥଙ୍କର ଦର୍ଶନ କରିସାରିକି ଆମେ ବାହାରେ ଟିକେ ଫଟୋ ଉଠେଇଥିଲୁ ଏବଂ ବାହାରିଥିଲୁ ପୁରୀ ସମୁଦ୍ର କୂଳ। ସମୁଦ୍ର କୂଳରେ ପହଞ୍ଚିଲା ଆସି ସନ୍ଧ୍ୟା ଟାଇମ। ଦେଖନ୍ତୁ ସୂର୍ଯ୍ୟଙ୍କର ଅସ୍ତ ଟାଇମ ସେ ସମୟରେ, ବଢିଆ ମନୋରମ ଦୃଶ୍ୟ। ତା ସହିତ ସମୁଦ୍ର କୂଳରେ ଏବେ ପାରାଗ୍ଲାଇଡିଂ ହଉଛି, ସେଟା ବି ଦେଖିକି ବହୁତ ମନ ଖୁସି ହେଇଗଲା। ଯାହା ହଉ ଆମର ସମୁଦ୍ର କୂଳରେ ପାରାଗ୍ଲାଇଡିଂ ବି ହଉଛି ଆଉ ଲୋକ ଏନ୍ଜୟ କରୁଛନ୍ତି। ଆଉ ସବୁଠାରୁ ଏନ୍ଜୟ ମୋ ପୁଅ କରୁଥିଲା, କାରଣ ତାର ପ୍ରଥମ ଥର ପୁରୀ ଥିଲା ଏବଂ ପୁରୀ ସମୁଦ୍ର କୂଳ ମଧ୍ୟ ପ୍ରଥମ ଥର ପାଇଁ ଥିଲା। ସେ ବହୁତ ଏନ୍ଜୟ କରୁଥିଲା ଏବଂ ଆମକୁ ବି ଡର ଲାଗୁଥିଲା, ଯେହେତୁ ସମୁଦ୍ର କୂଳରେ ସେ ଅଛି ଆଉ ପାଣି ପାଖକୁ ଦୌଡୁଛି। ଆମେ ତାକୁ ଆମ ନିରୀକ୍ଷଣରେ ରଖିକି ଖେଳୁଥିଲୁ। ଆଉ ତା ମମିକୁ ସେ ବାରମ୍ବାର ଡାକୁଥିଲା, ଆସ ମମି ଆମେ ଯିବା ଯେମିତି ଏ ସମୁଦ୍ର କୂଳରେ, ମାନେ ସମୁଦ୍ର ଭିତରେ ପଶିଯିବା ଚାଲ। କିନ୍ତୁ ତାକୁ ଆମେ ଛାଡୁନଥିଲୁ ଏଇଥିପାଇଁ, ଯେହେତୁ ସେ ବହୁତ ଛୋଟ ଅଛି। ସମୁଦ୍ର କୂଳରେ ଆମେ ବହୁତ ଟାଇମ ବିତେଇଲୁ, ପାଖାପାଖି 2 ଘଣ୍ଟା, 1.5 ଘଣ୍ଟାରୁ 2 ଘଣ୍ଟା ଆମେ ବିତେଇ ସାରିଲୁ। ଆମ ମନ ତ ଖୁସି ହେଇଯାଇଥିଲା, କିନ୍ତୁ ମୋ ପୁଅ ପ୍ରିୟାଂଶୁର ମନ ସେ ପର୍ଯ୍ୟନ୍ତ ବି ଖୁସି ହଉନଥିଲା। କାରଣ ତାକୁ ସମୁଦ୍ର ଭିତରକୁ ପଶିବାର ଥିଲା, ପାଣି ଭିତରେ ପଶିବାର ଥିଲା ଆଉ ପାଣି ଭିତରେ ଖେଳିବାର ଥିଲା। ସେ ଟୋଟାଲ ମାନେ ଛାଡିବା ପାଇଁ ନାରାଜ, କାରଣ ସମୁଦ୍ର ଭିତରେ ସେ ପ୍ରଥମ ଥର ଯେହେତୁ ଯାଇଛି, ତାକୁ ପ୍ରବଳ ଇଚ୍ଛା ହଉଥିଲା ପାଣି ଭିତରେ ପଶିବା ପାଇଁ। ମାନେ ସେ କାହାକୁ ଡର ନାହିଁ କି ପାଣିରେ କଣ ହେଇଯିବ, କିଛି ନାହିଁ। ତା ଜେଜେ ବି ତା ସାଙ୍ଗରେ ଖେଳୁଥିଲେ, ତାପରେ ସେ ମାଉସୀ ଖେଳୁଥିଲେ, ତାପରେ ତା ଜେଜେମା ବି ଖେଳୁଥିଲେ। ସମସ୍ତଙ୍କ ସାଙ୍ଗରେ ସେ ଟାଇମ ସ୍ପେଣ୍ଡ କରୁଥିଲା ସମୁଦ୍ର କୂଳରେ। ଆଉ
ଡର ବହୁତ ଲାଗୁଥିଲା। ଛୋଟ ଛୁଆଙ୍କୁ ଧରିକି ଯଦି ଆସୁଛନ୍ତି ଟୋଟାଲ ଆପଣ ତାଙ୍କ ହାତ ଧରିକି ଯାହା ବି ଖେଳିବା କଥା ଖେଳିବେ, ଟୋଟାଲ ହାତ ଧରିକି ଛାଡିଦେବେନି। ଛାଡିଦେଲା ମାନେ ସିଏ ଆଉ ରହିବେନି, ସମୁଦ୍ର ଭିତରକୁ ପଶିଯିବେ। ତ ଆମର ଆଜିର ଦିନଟା ଏଇଭଳିଆ ଥିଲା। ଆମେ ବହୁତ ଟାଇମ ସ୍ପେଣ୍ଡ କଲୁ ପୁରୀରେ। ପାଖାପାଖି ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ପୁରୀରେ ସ୍ପେଣ୍ଡ କଲୁ। ସନ୍ଧ୍ୟା ସମୟରେ ସମୁଦ୍ର କୂଳଟା ବହୁତ ବଢିଆ ଲାଗୁଥିଲା। କୁହାଯାଏ ସମୁଦ୍ର କୂଳକୁ ଆସିଲେ ଯେମିତି ଆପଣଙ୍କୁ ଘରକୁ ଯିବା ପାଇଁ ଇଚ୍ଛା ହବନି, ସେଇଭଳିଆ ମୁହୂର୍ତ୍ତ ଥିଲା। ଆମେ ଭରପୁର ଏନ୍ଜୟ କଲୁ। ଆଉ ଯେବେ ବି ପୁରୀ ଆସୁଛନ୍ତି, ପୁରୀରେ ଅଧିକ ଟିକେ ସମୟ ସ୍ପେଣ୍ଡ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।